ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ଏସ୍ଏସ୍ଜି ପ୍ରୀତିର ଅସଲ ଚିତ୍ର। ଗୋଟିଏ ପଟେ ଏସ୍ଏସ୍ଜି ଗ୍ରୁପ୍ର ମହିଳାମାନଙ୍କ ପାଇଁ ସରକାର ମାଳମାଳ ଯୋଜନା ଆଣୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, ହେଲେ ଅନ୍ୟପଟେ ଯୋଜନା ତ ଛାଡ଼ନ୍ତୁ, ଯୋଜନାର ଛାଇଠୁ ବି ବହୁ ଦୂରରେ ଏସ୍ଏସ୍ଜି ମହିଳା। ଭାତହାଣ୍ଡିରୁ ଗୋଟିଏ ଭାତ ଚିପିବା ପରି ଜୟପୁର ସହରରେ ଥିବା ଗ୍ରୁପ୍କୁ କେମିତି ମିଳୁଛି ସରକାରୀ ସହାୟତା, ତାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବିଭାଗୀୟ ନିର୍ବାହୀ ଅଧିକାରୀଙ୍କ ଠିକାଦାର ପ୍ରୀତି ଲାଗି ହଟହଟା ଜୟପୁରର ମହାଲକ୍ଷ୍ମୀ ଏସ୍ଏସ୍ଜିର ସମସ୍ତ ସଦସ୍ୟା। ଗ୍ରୁପ୍କୁ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 7 ଲକ୍ଷ ଟଙ୍କାର କାମ ମିଳିଥିବା ବେଳେ ମେ 20, 2022ରେ ଅବଗତ କରାଇଥିଲା ମ୍ୟୁନିସିପାଲିଟି, କିନ୍ତୁ ଦିନଗଡ଼ି ଚାଲିଥିଲେ ମଧ୍ୟ ୱାର୍କ ଅର୍ଡର ମିଳିନଥିଲା। ତେବେ ଏନେଇ ଗ୍ରୁପ୍ର ସଦସ୍ୟମାନେ କାରଣ ପଚାରିବାରୁ କାମ ଅନ୍ୟ ଜଣେ ଠିକାଦାର କରିବେ କହି ଧମକ ଚମକ ଦେଇଥିଲେ ଉଭୟ ପୌରପାଳିକା ନିର୍ବାହୀ ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀ। ଏପରିକି ଠିକାଦାର ବି ସେମାନଙ୍କୁ ନାଲିଆଖି ଦେଖାଇଥିବା ଅଭିଯୋଗ କରିଛନ୍ତି ଗ୍ରୁପ୍ର ସଦସ୍ୟମାନେ। ଅନ୍ୟପଟେ ଅନେକ ଥର କାର୍ଯ୍ୟ ନିର୍ଦ୍ଦେଶ ମାଗିଥିବାରୁ ପ୍ରାୟ କାର୍ଯ୍ୟ ନିର୍ଦ୍ଦେଶ ଲାଗୁ ହେବାର ପ୍ରାୟ 7 ମାସ ପରେ ମୋବାଇଲରେ ୱାର୍କ ଅର୍ଡର ପଠାଇଛନ୍ତି ବାବୁ। ତେଣୁ ସମ୍ପୃକ୍ତ ନିର୍ବାହୀ ଅଧିକାରୀଙ୍କ ବିରୋଧରେ କଡ଼ା ଆକ୍ସନ ଦାବି କରିଛନ୍ତି ଗ୍ରୁପ୍ର ମହିଳା। ମୁଁ ବି ଆଉଥରେ ଯାଇକି ପାର୍ଟି କହିଲି, ନବୀନ ସରକାର ଆମମାନଙ୍କୁ କାମ ଦେଉଛି, ଆପଣ ଆମକୁ କିଛି କାମ ଦେଉନାହାନ୍ତି। ସେ କହିଲେ କାମ ଆସିଛି ତ କରିବ, ସେଇଟା କଣ୍ଟ୍ରାକ୍ଟର ହିଁ କରିବ। କଣ୍ଟ୍ରାକ୍ଟରୁ ଯେତେବେଳେ ଇଏ କଲି, ମୁଁ ଫୋନ୍ କଲି, କଣ୍ଟ୍ରାକ୍ଟର ଧରୁନଥିଲେ। ବେଶୀ କହିଲା ପରେ କେତେ ଇଏରୁ ଯେ ଇଏ କଲା ପରେ ସେ କଣ୍ଟ୍ରାକ୍ଟର ଧୋଇଲେ, ଫୋନ୍ ଧୋଇକିରି ସେ କହିଲେ ମୁଁ ଏ କାମ ନେଇଛି, ମୁଁ ଯେଇକି ଆଉ କାଉନସିଲର୍କୁ ପଇସା ଦେଇଛି, ପିସି ଦେଇଛି। ମୁଁ କହିଲି ଆପଣ ଯଦି ତାଙ୍କୁ ଦେଇଛନ୍ତି ତାହେଲେ ଆପଣଙ୍କ ଲାଭରୁ ଆମକୁ କିଛି ଦିଅନ୍ତୁ ପଇସା, ନା ମୁଁ ଦେବାର ନାହିଁ, ମୁଁ ଚାହିଁଲେ କ୍ୟାନସଲ୍ କରିବି କାମ। ମନ ବେଶୀ ଦୁଃଖ ଲାଗିଲା, ଏଇ ଯେଉଁ କହୁଛନ୍ତି ମାଆମାନଙ୍କୁ ଏତେ ହଇରାଣ କରୁଛନ୍ତି, କିନ୍ତୁ ସରକାର କରୁଛି ମାଆମାନଙ୍କ ସୁବିଧା ପାଇଁ, ସିନା ମାଆମାନେ ସୁବିଧା ପାଉନାହାନ୍ତି, ହାରାସମେଣ୍ଟ ହେଉଛି। ଆହୁରି ମୁଁ ଶୁଣିବାକୁ ପାଉଛି ସବୁ ଏସ୍ଏଚ୍ଜିର ବି ଏମିତି କରୁଛନ୍ତି, ଆମର ବି ହଇରାଣ ହେଉଛନ୍ତି, କାମ ଆସୁଛି ମାତ୍ର ମାଆମାନେ ପାଉନାହାନ୍ତି, କଣ୍ଟ୍ରାକ୍ଟର ହିଁ ଆଉ ଜେଇ ଆଉ ଇଏ ଅଫିସର ମାନେ ହିଁ କହୁଛନ୍ତି। ନାଇଁ ମିଳିନି ସାର୍, ୱାର୍କ ଅର୍ଡ଼ର ପାଇଛୁ ଗତ ବର୍ଷରୁ, ଏବେ ଯାକ କାମ ମିଳିନି, ଜାଗା ବି ଦେଖାଇ ନାହାନ୍ତି। ଅନ୍ୟପଟେ ପୌର ଅଧିକାରୀ ଏଭଳି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ବାସ୍ତବରେ ସଠିକ୍ ସରକାରୀ ସ୍ଥାନ ନିରୂପଣ ନ ହେବାରୁ ଏହି କାର୍ଯ୍ୟ ହେବାରେ ବିଳମ୍ବ ହେଉଛି। ଜାଗା ନିରୂପଣ ହୋଇସାରିବା ପରେ ହିଁ ସେମାନଙ୍କୁ ୱାର୍କ ଅର୍ଡର ମିଳିବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ। ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ତାକୁ ଆମେ ମୁକ୍ତା ଗାଇଡ଼ଲାଇନ୍ରେ ସେମାନଙ୍କୁ ୱାର୍କ ଅର୍ଡର ତ ଦେଇଛୁ। ଜାଗାର ଟିକେ ଡିସ୍ପ୍ୟୁଟ୍ ହେଉଛି 6 ନମ୍ବର ୱାର୍ଡ ପାରାବେଡ଼ା ଏରିଆରେ, ସେଇଥିପାଇଁ ଆମେ ତାଙ୍କୁ ଜାଗା ଦେଖାଇ ପାରୁନୁ। ଭେରି ସୁନ୍ ଆମେ ସେଇଟାକୁ ସର୍ଟ ଆଉଟ୍ କରିକି ତାଙ୍କୁ ଗୋଟେ ଜାଗା ତହସିଲଦାର ମ୍ୟାଡ଼ାମଙ୍କ ସହିତ କଥା ହେଇକି ଦେଖାଇବୁ ଏବଂ ସେ ହିଁ କରିବେ, ସେଇଟା ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ। ସେ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ହିଁ କାମ କରାଯିବ, ଆଉ ଯାହା ବି ସେ କହୁଛନ୍ତି ସେ ସେମିତି କିଛି ହେଇନାହିଁ। ଆମେ ତାଙ୍କୁ ବୁଝେଇଥିଲୁ କି ଆପଣଙ୍କ ପାଇଁ ସ୍ପେସ୍ କିଛି ମିଳୁନି ବୋଲି, ସେଇଥିପାଇଁ ଆପଣଙ୍କର ଡିଲେ ହେଉଛି, ଯେମିତି ସ୍ପେସ୍ ମିଳିବ। ଆଉ ଯାହା ବି ସେ କହୁଛନ୍ତି କଣ୍ଟ୍ରାକ୍ଟର କଥା, ସେସବୁ ଆମେ କିଛି ବି ସତ ନାହିଁ। ତେବେ ରାଜ୍ୟ ସରକାର କ'ଣ ଜାଣିନାହାନ୍ତି, କୌଣସି ବିକାଶମୂଳକ କାର୍ଯ୍ୟ ପାଇଁ ପ୍ରଥମ ଆବଶ୍ୟକତା ଭିତ୍ତିଭୂମିର ଥାଏ ବୋଲି? ଯଦି ଜାଣିଛନ୍ତି ତେବେ କେମିତି ଦେଇଥିଲେ ଆଗୁଆ କାର୍ଯ୍ୟ ନିର୍ଦ୍ଦେଶ, ଯଦି ଦେବାର ଥିଲା ଏଥିରେ କାହିଁକି ବିଳମ୍ବ ହେଲା? ଏଭଳି ପ୍ରଶ୍ନର ଉତ୍ତର ହିଁ ରାଜ୍ୟ ଶାସନ ବ୍ୟବସ୍ଥାର ଅସଲ ଚିତ୍ର ବଖାଣୁଛି। ଜୟପୁର ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।